ଯାଜପୁର ଜିଲ୍ଲାର ଆରାଧ୍ୟ ଠାକୁରାଣୀ ମା ବିରଜାଙ୍କ ରଥଯାତ୍ରା। ମା ବିରଜା ଆମକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମା ସମସ୍ତଙ୍କୁ ସାହା ହୁଅନ୍ତୁ। ଆଜି ହଜାର ହଜାର ଭକ୍ତଙ୍କ ସମାଗମରେ ମା ବିରଜାଙ୍କ ରଥଯାତ୍ରା ଆରମ୍ଭ ହୋଇଛି। କିନ୍ତୁ ଏହି ସମୟରେ ସାମ୍ନାକୁ ଆସିଛି ଏକ ଚମତ୍କାର ଘଟଣା, ଯାହା କେହି ବିଶ୍ୱାସ କରିପାରୁନାହାନ୍ତି। ଏହା ମାଙ୍କ ମହିମାର ଜ୍ୱଳନ୍ତ ପ୍ରମାଣ ଦେଇଛି। କେହି କେହି ଏହାକୁ ମାଙ୍କ ମହିମା କହୁଛନ୍ତି ତ କେହି କେହି ଏହାକୁ ମାଙ୍କ ଚମତ୍କାର କହୁଛନ୍ତି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସତରେ ଯଦି ଆପଣ ବିରଜା ମାଙ୍କୁ ଭଲ ପାଆନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ମା ବିରଜା ଲେଖିଦିଅନ୍ତୁ। କଟକ ଜିଲ୍ଲା ଅନ୍ତର୍ଗତ ଶଗଡ଼ିଆ ସାହିର ବିଶ୍ୱନାଥ କର, ବୟସ 52 ବର୍ଷ। ବିଶ୍ୱନାଥ ବାବୁ ଗୁଜୁରାଟରେ ଏକ ସୂତା କାରଖାନାରେ ଦୀର୍ଘ 10 ବର୍ଷ ହେବ କାମ କରୁଛନ୍ତି। ମା ବିରଜାଙ୍କ ବହୁତ ବଡ଼ ଭକ୍ତ ସିଏ। ଆଉ ସେଥିପାଇଁ ଆଜି ଏତେ ଭକ୍ତଙ୍କ ସମାଗମରେ ମଧ୍ୟ ବିଶ୍ୱନାଥ ବାବୁ ବାହାରି ଆସିଥିଲେ ମା ବିରଜାଙ୍କ ଦର୍ଶନ ପାଇଁ। ଚାଲି ଆସିଥିଲେ ଯାଜପୁର। ମା ବିରଜାଙ୍କ ରଥଯାତ୍ରା ଚାଲିଥାଏ। ମାଙ୍କ ରଥଯାତ୍ରା ଦେଖିବା ପାଇଁ ସବୁଆଡ଼ୁ ବହୁତ ଭକ୍ତ ଆସିଥିଲେ। ଆଉ ଏତେ ଭକ୍ତଙ୍କ ଭିଡ଼ ଭିତରେ ଘଟି ଯାଇଥିଲା ଏକ ଚମତ୍କାର ଘଟଣା। ମାଙ୍କ ରଥଯାତ୍ରା ସମୟରେ ଭକ୍ତଙ୍କର ଏତେ ଗହଳି ଥିଲା ଯେ ରଥ ପାଖକୁ ଯିବା ବହୁତ କଷ୍ଟକର। ରଥ ପାଖରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥାଏ। ସାରା ଯାଜପୁରରେ ଭକ୍ତିମୟ ପରିବେଶ। ମାଙ୍କ ଜଣାଣ ଆଉ ଘଣ୍ଟ ନାଦରେ କମ୍ପୁଥାଏ ପୁରା ଯାଜପୁର ଜିଲ୍ଲା। ଜୟ ମା ବିରଜା ଧ୍ୱନିରେ ପୁରା ଯାଜପୁର ଉଠୁଥାଏ, ପଡ଼ୁଥାଏ। ଆଉ ସେହି ଗହଳି ଭିତରେ ବିଶ୍ୱନାଥ ବାବୁ ବିରଜା ମାଙ୍କ ନାମ ନେଇ ନିଜକୁ ହଜେଇ ଦେଇଥିଲେ ଭକ୍ତମାନଙ୍କ ଭିତରେ। ଆଉ ଠିକ୍ ସେହି ସମୟରେ ଘଟିଲା ଏକ ବଡ଼ ଅଘଟଣ। ବିଶ୍ୱନାଥ ବାବୁ ଯେଉଁଠି ଥିଲେ, ସେଠି ପ୍ରବଳ ଗହଳି ଥାଏ। ସେଇ ଗହଳି ଆଉ ଠେଲାପେଲାରେ ତଳେ ପଡ଼ିଗଲେ ବିଶ୍ୱନାଥ ବାବୁ। ସେ ତଳେ ପଡ଼ିଲା ବେଳେ ଜୋର ପାଟିରେ ଚିତ୍କାର କଲେ, "ହେ ମା, ମୋତେ ରକ୍ଷା କର।" ଭକ୍ତମାନଙ୍କର ବହୁତ ଭିଡ଼ ଥାଏ। ସେ ତଳେ ପଡ଼ି ଚିତ୍କାର କରୁଥାନ୍ତି। ସେ ଜାଣି ସାରିଥିଲେ, ତାଙ୍କ ଜୀବନର ଆଜି ଶେଷ ଦିନ। ଏତେ ଠେଲାପେଲା ଆଉ ଦଳା ଚକଟା ଭିତରେ ଆଜି ନିଶ୍ଚୟ ତାଙ୍କର ଜୀବନ ଚାଲିଯିବ। କିନ୍ତୁ ସେ ଭୁଲ ଭାବିଥିଲେ। ମାଙ୍କ କୃପାରୁ ତୁଣ୍ଡରେ ଜୟ ମା ବିରଜା କହିଛନ୍ତି, ଆଉ ମା ବିରଜା ନିଜ ଭକ୍ତକୁ ସହଜରେ ନିଜଠୁ ଦୂରେଇ ଦେବେନି। ଆଉ ଠିକ୍ ସେଠି ଘଟିଗଲା ଏକ ଚମତ୍କାର ଘଟଣା। ବିଶ୍ୱନାଥ ବାବୁ ତଳେ ପଡ଼ି ଚିତ୍କାର କରୁଥିବା ବେଳେ ଜଣେ ଲୋକ ତାଙ୍କ ହାତ ଧରି ଉପରକୁ ଉଠେଇ ଆଣିଲେ। ସେ ଲୋକ ଜଣକ ଜଣେ ସାଧୁ ପରି ଲାଗୁଥିଲେ। ଦେହରେ ତାଙ୍କର ଗେରୁଆ ବସ୍ତ୍ର ଥିଲା। ଗୌରବର୍ଣ୍ଣ ହସ ହସ ମୁହଁ ତାଙ୍କର। ତାଙ୍କ ହାତର ସ୍ପର୍ଶରେ ବିଶ୍ୱନାଥ ବାବୁଙ୍କ ଦେହରେ ଶିହରଣ ଖେଳି ଯାଉଥାଏ। ବିଶ୍ୱନାଥ ବାବୁ କିଛି କହିବା ଆଗରୁ ସେହି ଲୋକ ଜଣକ ତାଙ୍କ ହାତ ଧରି ଆଗକୁ ନେଇଗଲେ ଆଉ ଅଳ୍ପ ଗହଳି ଥିବା ସ୍ଥାନରେ ବିଶ୍ୱନାଥ ବାବୁଙ୍କୁ ଛାଡ଼ିଦେଲେ। ଆଉ ହଠାତ୍ ଜୟ ମା ବିରଜା କହି କୁଆଡ଼େ ଚାଲିଗଲେ ଯେ ବିଶ୍ୱନାଥ ବାବୁ କିଛି ଜାଣିପାରୁ ନଥାନ୍ତି। କ୍ଷଣକ ମଧ୍ୟରେ ଏତେ ସବୁ ଘଟଣା ଘଟିଗଲା, ବିଶ୍ୱନାଥ ବାବୁ କିଛି ବୁଝିପାରୁ ନଥାନ୍ତି। ଆଉ ହଠାତ୍ ତାଙ୍କ ନଜର ପଡ଼ିଲା ସେହି ଯୁବକଙ୍କ ଉପରେ। ବିଶ୍ୱନାଥ ବାବୁ ଦେଖିଲେ, ସେହି ଯୁବକ ଜଣକ ମାଙ୍କ ରଥ ପାଖକୁ ଯାଉଛନ୍ତି। ବିଶ୍ୱନାଥ ବାବୁ ତାଙ୍କୁ ଧନ୍ୟବାଦ ଜଣାଇ ନଥିବାରୁ ମନରେ ଦୁଃଖ ପ୍ରକାଶ କରୁଥାନ୍ତି, କାରଣ ସେହି ଯୁବକ ଜଣକ ତାଙ୍କୁ ଏତେ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି। ତାଙ୍କ ପାଇଁ ସିଏ ଆଜି ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। ସେ ଯୁବକ ଜଣକ ନଥିଲେ ହୁଏତ ବିଶ୍ୱନାଥ ବାବୁ ଏ ଦୁନିଆରେ ଆଉ ନଥାନ୍ତେ। ଏମିତି ଭାବି ଭାବି ବିଶ୍ୱନାଥ ବାବୁ ସେ ଲୋକର ପଛେ ପଛେ ଗଲେ ସେ ଯାଉଥିବା ରାସ୍ତାରେ। ହେଲେ ବିଶ୍ୱନାଥ ବାବୁ ଦେଖିଲେ, ସେହି ଲୋକ ଜଣକ ରଥ ପାଖକୁ ଗଲେ, ହେଲେ ହଠାତ୍ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ। ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ବିଶ୍ୱନାଥ ବାବୁ। ମନେ ମନେ ଭାବୁଥାନ୍ତି, କିଏ ସେ ଅଦ୍ଭୁତ ଲୋକ, ମୋତେ ଉଦ୍ଧାର କରି କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ? ସତରେ ସିଏ କ'ଣ ଜଣେ ସାଧାରଣ ଲୋକ, ନା ବିରଜା ମା ନିଜର ଭକ୍ତକୁ ବିପଦରେ ଦେଖି କାହାକୁ ଉଦ୍ଧାର କରିବା ପାଇଁ ପଠେଇଛନ୍ତି? ଏମିତି ମନେ ମନେ କେତେ କଥା ଭାବୁଥାନ୍ତି ବିଶ୍ୱନାଥ ବାବୁ ଆଉ ରଥ ନିକଟକୁ ପାଦେ ପାଦେ ବଢ଼ି ଚାଲିଥାନ୍ତି। ବିଶ୍ୱନାଥ ବାବୁ ଜାଣିପାରୁନଥାନ୍ତି, କେତେବେଳେ ଆସି ସେ ମା ବିରଜାଙ୍କ ରଥ ପାଖରେ ପହଞ୍ଚି ଗଲେଣି। ଆଖି ଖୋଲି ଦେଖିଲା ବେଳକୁ ମା ବିରଜା ଠାକୁରାଣୀ। ଆଉ କହୁଥାନ୍ତି, "ହେ ମା, ତୁ ଏମିତି ଆମକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥା। ଏମିତି ସବୁ ବିପଦରୁ ଉଦ୍ଧାର କରୁଥା। ଏମିତି ଆମ ଉପରେ ସାହା ହେଉଥା।" ସତରେ କି ବିଚିତ୍ର ଘଟଣା ଘଟିଗଲା ବିଶ୍ୱନାଥ ବାବୁଙ୍କ ସହିତ! ସତରେ ମା, ତୋର କି ଚମତ୍କାର ଲୀଳା! ବିରଜା ମାଙ୍କ ଅଲୌକିକ ଅନୁଭୂତି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ମା ବିରଜା।